दुकान छोटा या बड़ा नहीं होता, बस दिल बड़ा होना चाहिए। ବୁଲୁ ଭାଇଙ୍କର ଆମର ଏ ବରା ଦୋକାନ 48 ବର୍ଷ ପୁରୁଣା ଆଉ ଇଏ ହେଉଛି ବୁଲୁ ମଉସାଙ୍କର ବରା। ଆମେ ବହୁତ ସମୟ ଅପେକ୍ଷା କଲୁ। ଦିନେ ଆସିଲୁ, ଫେରିକି ବି ଯାଇଥିଲୁ। ଏବେ ଏ ବରାର ଦାମ 3 ଟଙ୍କା ରହିଛି। ଆଉ 3 ଟଙ୍କା ବର୍ତ୍ତମାନ ବି ବହୁତ ଜାଗାରେ ମିଳୁନି ଏତେ କମ୍ ଟଙ୍କାରେ। ଘୁଗୁନି ବି ଦେଖନ୍ତୁ, ପୁରା ଘରେ ଯେମିତି ବରା ହୁଏ, ମୁଁ ତ କହିବି ଘରେ ମୋ ଆଈ ମା ଯେମିତି କରିଥିଲା ସେଇଭଳିଆ। ବିରିରେ, ଚାଉଳରେ, ସୁଜି ଟିକେ ପଡ଼ିଛି, କାରଣ ବାନ୍ଧିବା ପାଇଁ ଦରକାର ପଡ଼େ। କିନ୍ତୁ ବାହାରେ ବର୍ତ୍ତମାନ ଆପଣ ଯେମିତି ଦେଖୁଥିବେ, ପୁରା ସୁଜି ବେଶୀ ପକାଉଛନ୍ତି, ସେମିତି ନାହିଁ। ପିଆଜ ବି ଅଛି, ଭେସୁଙ୍ଗ ପତ୍ର ଅଛି। ଯେମିତିକି ମଉସା ବି କହୁଥିଲେ, ଭେସୁଙ୍ଗ ପତ୍ର ହିଁ ମାନେ ହଜମ କରେ। ତ ମୁଁ ଆଗରୁ କେବେ ଖାଇନଥିଲି, ମାନେ ଶୁଣିଛି। ଦେଖନ୍ତୁ, ପୁରା ଗରମା ଗରମ, କାରଣ ଏଠି ରୁହେନି, ମଉସାଙ୍କ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଏ ଆଉ ଗରମ ବରା ପୁରା ରହିଛି। ମୁଁ ବି ବହୁତ ଜାଗାରେ ଖାଇଛି, କିନ୍ତୁ ମୁଁ କହିବି ଯେ ଯାହା ହଉ, ଏବେ ବି 3 ଟଙ୍କାରେ ବରା ମିଳୁଛି। ମଉସା ଯେମିତି କହୁଥିଲେ, ଆଗରୁ 10 ପଇସାରେ ବି ମିଳୁଥିଲା। 48 ବର୍ଷ, ପାଖାପାଖି 50 ବର୍ଷ ଦୋକାନ ହେଲାଣି। ଖାଉଛି ବୋଲି କହୁନି, ଯେଉଁମାନେ ଏତେ ବର୍ଷ ଧରି ଖାଉଛନ୍ତି, ବାନ୍ଧି ହେଇ ରହିଛନ୍ତି ମଉସାଙ୍କ ସହିତ ଏଇଥିପାଇଁ, କାରଣ ଟେଷ୍ଟ ରହିଛି। ଆଉ ଆଗରୁ ଯେମିତି ଆମର ତିଆରି ହୁଏ ଓଡ଼ିଆ ଘରେ ବରା, ଠିକ୍ ସେଇଭଳି। ଆପଣ ବି ଆସିକି ଟ୍ରାଏ କରନ୍ତୁ। କାଠ ଚୁଲି କଥା ମଉସା ଯେମିତି କହୁଛନ୍ତି, କାଠ ଚୁଲି ମେନ୍ କଥା। ଯେଉଁ ଟେଷ୍ଟ ଚାଲି ଆସେ କାଠ ଚୁଲି, ଆମେ ପୂର୍ବରୁ ଖାଇ ଆସିଛେ, ସେଇଟା ବି ନିହାତି ମଉସାଙ୍କର କାରିଗରୀ ଅଛି, ତା ସହିତ କାଠ ଚୁଲିର ବି ମହତ୍ଵ ରହିଛି। ଆପଣ ଥରେ ଆସି ଖାଆନ୍ତୁ। ମୁଁ କହୁଛି ବୋଲି ନୁହେଁ, ଖାଇଲେ ଜାଣିବେ। ମିଛରେ କହୁନି, ଆପଣମାନେ ବି ଜାଣିଥିବେ ଯେ ମୁଁ ଯାହା କୁହେ ଅନେଷ୍ଟଲି କୁହେ। ଆପଣ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦୋକାନ କେତେ ବର୍ଷ ହେଲାଣି ମୋ ସାର୍? 48 ବର୍ଷ। ସେତେବେଳେ ବି ଏଇ ଦୋକାନ ଥିଲା ନା ଚେଞ୍ଜ? ଆଚ୍ଛା, ସେତେବେଳୁ କିଏ ଅଛନ୍ତି? ସେତେବେଳେ ଯିଏ ଖାଉଥିଲେ ଏବେ ବି ଆସୁଛନ୍ତି, ସେମିତି ଅଛନ୍ତି? ମାନେ ମାନେ କାହିଁକି ବରା ଖାଇବା ପାଇଁ ଆସୁଛନ୍ତି ସମସ୍ତେ? ଭଲ ଲାଗୁଛି, କାଠ ଚୁଲି ବରା ଭଲ ଲାଗୁଛି ଆଉ। ମାନେ ଏଥିରେ ମାନେ ମାନେ ଯେମିତି ଏବେ ସୁଜି ଟିକେ ବେଶୀ ମିଶେଇ ଦଉଛନ୍ତି। ନା। ମାନେ ଏଥିରେ କ'ଣ ବିରି, ଚାଉଳ? ବିରି, ସୁଜି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା। ଆଉ ଆଉ କିଛି ହୁଏନି? ନା, କେବଳ ବରା ରୁହେ। କେତେଟାରୁ କେତେଟା ମଶା ହୁଏ? ସକାଳ 8ଟାରୁ 11ଟା ଭିତରେ। 6ଟାରୁ ଖୋଲା ହେବ, 11ଟାରୁ ବନ୍ଦ। 3ଟାରେ ଖୋଲା ହେବ, 7ଟାରୁ ବନ୍ଦ। ସବୁଦିନେ ଖୋଲା ନା କୋଉ ଦିନ ବନ୍ଦ? ଆଉ ଏ ପର୍ବପର୍ବାଣି, ଅମାବାସ୍ୟା, ସଂକ୍ରାନ୍ତି, ମନ୍ଦିର ସେବା ଅଛି। ଏଇଟା ଏବେ କେତେ ଟଙ୍କା ବରା ଅଛି? ଆଗରୁ କେତେ ଟଙ୍କା ଥିଲା? ଆଗରୁ 10 ପଇସାରୁ ବର୍ତ୍ତମାନ 3 ଟଙ୍କାର ବରା ପଡୁଛି। ଆଚ୍ଛା, ସେତେବେଳେ 10 ପଇସାରେ କେତେ, ମାନେ କୋଉ ମସିହା କଥା କହୁଛନ୍ତି? 1980, 82। 82। ଅଛି, ଭଲ ଇଏ ଅଛି, ସାଇଜ୍ ଭଲ। ରେଟ୍ ରେଟ୍? ରେଟ୍ ବି ସୁବିଧା ଅଛି। 48 ବର୍ଷରୁ ଅଧିକ ସମୟ ହେଇଗଲାଣି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଏତେ ଦିନ ହେଲା ଏଠିକି ଆସୁଛନ୍ତି, କିଛିଟା ନିଆରା ସମ୍ପର୍କରେ ସେମାନେ ବାନ୍ଧି ହେଉଛନ୍ତି। କେବଳ ଏ ଖାଇବାର କଥା ନୁହେଁ, ଜଳଖିଆର କଥା ନୁହେଁ, ଚାର କଥା ନୁହେଁ, ବରା ଖାଇବା ପାଇଁ ବର୍ଷ ବର୍ଷ ଧରି ସେମାନେ ଆସୁଛନ୍ତି, କାରଣ ତାଙ୍କର ଭଲ ପାଇବା ରହିଛି। ଏବଂ ବୁଲୁ ମଉସାଙ୍କର ଯଦି ଆମେ ଦେଖିବା, ତାଙ୍କର ବି ରହିଛି ଯେ କେମିତି ଯେଉଁମାନେ ତାଙ୍କ ପାଖକୁ ଆସୁଛନ୍ତି, ଏମିତି ଠିଆ ହେଉଛନ୍ତି, ତାଙ୍କୁ ଠିକ୍ସେ ସେ ଖାଇବାକୁ ଦିଅନ୍ତୁ, ସେମାନେ ଖୁସି ହୋଇ ଫେରିକି ଯାଆନ୍ତୁ। କେମିତି ଲାଗୁଛି ବରାର ଟେଷ୍ଟ? ବଢ଼ିଆ ଟେଷ୍ଟ ଅଛି, ଟେଷ୍ଟଟା ବହୁତ ଭଲ ଅଛି। ମାନେ କ'ଣ ଅଲଗା ଲାଗୁଛି କ'ଣ? ଅଲଗା ମାନେ ଘର କଲା ଭଳିଆ ଲାଗୁଛି ପୁରା। କିଛି ଏକ୍ସଟ୍ରା ସୋଡ଼ା ଫୋଡ଼ା ନାହିଁ। ଅଲଗା ଲୋକ ସୋଡ଼ା ପକେଇ, ସୁଜି ପକେଇ ଦିଅନ୍ତି, ସେମିତି ନାହିଁ। ଭଲ ଟେଷ୍ଟ ଅଛି, ଅଥେଣ୍ଟିକ୍ ଟେଷ୍ଟ ଅଛି। ବରା କେମିତି ଲାଗେ ଟେଷ୍ଟ? ହଁ, ଭଲ ବରା। ବରା ସହିତ ଘୁଗୁନି ମିଳିବ। ସକାଳ ହେଉ କି ସନ୍ଧ୍ୟାବେଳେ, ବରା ସହିତ ଆପଣମାନେ କେବଳ ଘୁଗୁନି ହିଁ ପାଇବେ। ଚା ଯଦି ଆପଣ ପିଇବାକୁ ଭଲ ପାଆନ୍ତି, ତେବେ ଚା ବି ପିଇପାରିବେ। ଏଇଠି ହେଉଛି ଖେଳ। ଦେଖନ୍ତୁ, ଚୁଲିରେ ତିଆରି ରୋଷେଇର ଖାଇବା ଟେଷ୍ଟ ଭଲ ରହିଥାଏ। ଆଉ ଏ ହେଉଛି ଜାଳ। ବରା ଖାଇଲା ପରେ ଟିକେ ମଉସାଙ୍କର ଚା ବି ପିଇ ଦେଉଛି। ଆଡ୍ରେସଟା ମୁଁ କହିଦେଉଛି, କାରଣ ସମସ୍ତେ ଗୋଟେ ଭୁଲ କରନ୍ତି, ଆଡ୍ରେସଟା ଠିକ୍ ସେ ଦେଇନଥାନ୍ତି, ପହଞ୍ଚି ପାରନ୍ତିନି। ବର୍ତ୍ତମାନ ମୁଁ ଯେଉଁଠି ହେଇଛି, ଶ୍ରୀ ଗୁରୁ ସଂଘ ବଚନ କୁଟୀର, ତାରି ଫ୍ରଣ୍ଟରେ ହିଁ ରହିଛି ମଉସାଙ୍କର। ଯଦି ଆପଣ ସାମନ୍ତରାପୁର ଆଡ଼େ ଆସୁଛନ୍ତି, ତେବେ ବି ତାରି ପୂର୍ବରୁ ପଡ଼ିବ। ଯଦି ଆପଣ ସେପଟୁ ଆନି ହାଉସ୍ ଛକ ଆଡ଼େ ଆସୁଛନ୍ତି, ତେବେ ବି ଶ୍ରୀ ଗୁରୁ ସଂଘ, ରତନପୁରର ଶ୍ରୀରାମନଗର ଆଡ୍ରେସ୍ ମନେ ରଖନ୍ତୁ ଏବଂ ମଉସାଙ୍କ ଆସିକି ଖାଆନ୍ତୁ, କାରଣ ପାଖାପାଖି 50 ବର୍ଷ ହେଲାଣି ଏମିତି ଚାଲିଛି। ଆପଣମାନେ ବି ଆସନ୍ତୁ, ଭଲ ବରା ଖାଆନ୍ତୁ। ଏଠି 3 ଟଙ୍କାରେ ଆପଣଙ୍କୁ ବରା ମିଳୁଛି। ଆଜିର ମହଙ୍ଗା ଦୁନିଆରେ ଏତେ କମ୍ ଟଙ୍କାରେ ଏବଂ ଭଲ କ୍ୱାଲିଟିର, କାରଣ ଆପଣମାନେ ବାହାରେ ଖାଉଥିବେ, ସେଥିରେ ସୁଜି, ଏମିତିକି ଅଟା ବି ମିଶାଇ ଦେଉଛନ୍ତି। କିନ୍ତୁ ଏଠି ଆପଣଙ୍କୁ ସେଇ ପୁରୁଣା ଦିନର ବରାର ଟେଷ୍ଟ ମିଳିବ। ଆପଣମାନେ ଚୁଲିରେ ତିଆରି ଖାଇବାର ମଜା ନେଇପାରିବେ। ତ ଆପଣମାନେ ବି ଯଦି ଏଠିକି କେବେ ଆସିନାହାନ୍ତି, ଆସନ୍ତୁ। ଟାଇମିଂ ମୁଁ ଆପଣଙ୍କୁ କହିଛି, ସକାଳ 8ରୁ 10ଟା, ସେହିପରି ସନ୍ଧ୍ୟାରେ 5ଟା ପାଖାପାଖି। ଆପଣ ଆସନ୍ତୁ ଏବଂ ଟ୍ରାଏ କରନ୍ତୁ ବୁଲୁ ମଉସାଙ୍କର ପାଖାପାଖି 48 ବର୍ଷ ପୁରୁଣା ଏ ଦୋକାନକୁ ଆସନ୍ତୁ ଏବଂ ତାଙ୍କର ଏ ଅଭିଯାନରେ ନିଜକୁ ବି ସାମିଲ କରନ୍ତୁ। ଅଭିଯାନ ଏଇଆ, ଅନ୍ୟକୁ ଭଲ ପାଇବା ଦେବା, ଖାଇବାକୁ ଦେବା, ଖୁସିରେ ଘରକୁ ଫେରାଇବା।